ଆପଣଙ୍କ ଟିଭି ପରଦାରେ ଦୁଇଟି ବ୍ଲକ, ଦୁଇଟି ସରକାରୀ ବିଦ୍ୟାଳୟର ଚିତ୍ର। ଗୋଟିଏ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଦେଇପୁର ଶାସନ ସରକାରୀ ବିଶ୍ୱେଶ୍ୱରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ଅନ୍ୟଟି ସତ୍ୟବାଦୀ ବ୍ଲକର ଇଚ୍ଛାପୁର ସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଗୋଟିଏ ସ୍କୁଲ ପିଲାଙ୍କ ଥାଳିରେ ବହଳା ଡାଲି ସାଙ୍ଗକୁ ଆଚାର, ଅନ୍ୟଟିରେ ପନିପରିବା ଅତାପତା ନଥିବା ଡଙ୍କ ସର ପାଣିରେ ତରକାରୀ ଖାଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବା ପରେ ଗୋଟିଏ ସ୍ୱାଭାବିକ ପ୍ରଶ୍ନ ଉଠେ, ଯଦି ଆମ ସରକାର ଗୋଟିଏ କିନ୍ତୁ ସରକାରୀ ବିଦ୍ୟାଳୟରେ ଭିନ୍ନ ଭିନ୍ନ ମଧ୍ୟାହ୍ନ ଭୋଜନ କାହିଁକି, ଆଉ ଏଥିପାଇଁ ଉତ୍ତରଦାୟୀ କିଏ? ସାର୍, ଆମକୁ ଆପଣ ଯାହା ଦେବେ ଆମେ ତାହା କରିବୁ, ତେଣୁକରି ଆମେ ନୁହେଁ ପାଣି ନୁହେଁ, ଆଉ ପାଣି ହେଲେ ଆମେ କ'ଣ କରିବୁ? ବହଳା ହେଲେ ବି କ'ଣ ବହଳା କରିପାରିବୁ କି? ପିଲା ବଢି ଯାଉଛନ୍ତି, ପୁଣି ତା ପରିମାଣରେ କ୍ୱାଣ୍ଟିଟି ଦେଖି କରିବୁ। ଆଉ ସ୍କୁଲରେ 70-75 ପିଲା ସବୁଦିନ ପରିଣାମ ମାନେ ପରିମାଣ ହଉଛି ସେଇ 3 କିଲୋ ଆଳୁ ଫାଳେ କଖାରୁ। 60 ପିଲା ହେଲେ ବି, 55 ପିଲା ହେଲେ ବି, 50 ପିଲା ହେଲେ ବି, 70 ପିଲା ହେଲେ ବି, ସେ ଗୋଟିଏ କ୍ୱାଣ୍ଟିଟି ସେତିକି ମାତ୍ର। ଏସବୁ ପଛର ପ୍ରମୁଖ କାରଣ ବର୍ତ୍ତମାନର ଦରଦାମ ବୋଲି କୁହାଯାଉଛି। ପନିପରିବାଠାରୁ ରାସନ ସାମଗ୍ରୀ ସବୁଠି ଦାମ ବଢ଼ିଛି, କିନ୍ତୁ ସରକାର ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ମୁଣ୍ଡପିଛା ଧାର୍ଯ୍ୟ ସରକାରୀ ଅନୁଦାନ ଏ ପର୍ଯ୍ୟନ୍ତ ବଢ଼ିନାହିଁ। ପ୍ରଥମରୁ ପଞ୍ଚମ ମୁଣ୍ଡପିଛା 5.90 ଟଙ୍କା, ଷଷ୍ଠରୁ ଅଷ୍ଟମ ପିଲାଙ୍କ ପାଇଁ ମୁଣ୍ଡପିଛା 8.50 ଟଙ୍କା ଦେଉଛନ୍ତି ସରକାର। ଫଳରେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅରୁଚିକର ଖାଦ୍ୟ ଦିଆଯାଉଛି ବୋଲି ସ୍ୱୀକାର କରିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ। ତେଣୁ ଯେତେବେଳେ ଟିକେ ରେଟ୍ କମୁଛି, ଟିକେ କ୍ୱାଲିଟି ଭଲ କରୁଛୁ, ଯେତେବେଳେ ରେଟ୍ କମୁଛି, ଆମେ ଟିକେ ଏତେ କ୍ୱାଲିଟି ଭଲ ଆସୁନି। ନାଇଁ, ଏମିତି ଅତି କଦର୍ଯ୍ୟ କ୍ୱାଲିଟି ଆମେ ଦେଉନୁ, କିନ୍ତୁ କ୍ୱାଲିଟି ଟିକେ କମୁଛି ନିଶ୍ଚିତ ଭାବରେ। ଖେପାତ୍ର ଖାଦ୍ୟ ସ୍କୁଲରେ ଦେବା ପାଇଁ ଆମର ସତ୍ୟବାଦୀ ବ୍ଲକର ପାଖାପାଖି ପଡ଼ୋଶୀ ଗାଁ ସବୁ ଅଛି, ସେଠି ଦିଆଯାଉଛି। ଆମ ଡେଲାଙ୍ଗ ବ୍ଲକର ହେଉଛି ସ୍କୁଲରେ ଦିଆଗଲେ ଭଲ ସ୍ୱାଦ ଯୋଗେ ହୁଅନ୍ତା, ପିଲାମାନଙ୍କର ଖାଦ୍ୟ ବି ଭଲ ହୁଅନ୍ତା। ଆଉ ଏଥିପାଇଁ ସ୍କୁଲ ସାର୍ ମାନେ ବି ସେଥିପାଇଁ ଟାଇମ୍ ଦେଉଛନ୍ତି, ପିଲାମାନଙ୍କ ପଢ଼ାରେ ଅସୁବିଧା ହେଉଛି। ରାଜ୍ୟ ସରକାର ଓ ଶିକ୍ଷା ବିଭାଗର ଉଚ୍ଚ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ଦେଇଆସୁଛନ୍ତି ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଅଭିଯୋଗ ଅଭିଯୋଗ ବାଟରେ ଯାଉଥିବା ବେଳେ ନୂଆ ସରକାର ପିଲାଙ୍କ କଥା ବୁଝିବେ ବୋଲି ଆଶା ବାନ୍ଧି ବସିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ପୁରୀ ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ।